नमस्कार, गुड मॉर्निंग। आज 30 अगस्त शुक्रवार। आज दिन भरी अनेक बड़ गुरुत्वपूर्ण खबर गुड़िक आसे आसतु। आज सका आसी 20 बड़ खबर उपर नजर पकेबा। पूर्व केन्द्र बंगोसागर में लघुचाप क्षेत्र केन्द्र और संलग्न उत्तर बंगोसागर में लघुचाप सृष्टि होई। उत्तर पश्चिम को मुहे शुक्रवार दिन सुधा लघुचाप सुदृश होब। यहापर उत्तरांध्र और दक्षिण ओडिशा को उपकूलित गति कर। आसंता दुई दिन आहुरी घनीभूत हो अवपात परिणत संभावना रही। लघुचाप जो राज्यर विभिन्न स्थान में 31 तारीख जाए प्रबल अति प्रबल वर्षा हो पारे। परवर्ती खबर, आज बस श्रीमंदिर अर्थ सब मीटिंग बैठक। श्रीमंदिर कार्यकाल अपराह्न 4:30 बस बैठक में श्रीमंदिर आयव्यय बजेट संपर्क आलोचना हो। मोटामोटी भाव 30 तारीख में श्रीमंदिर परिचालना कमिटी बैठक होगा। थी अर्थ सब्जन यहां सुपारिश पठेबार निमते बैठक करने को 2023-24 श्रीमंदिर परिचालना कमिटी 221 कोटी टंका बजेट मंजूरी करी थिला। परवर्ती खबर, गृह रे नाराबाजी ओ हो हल्ला। अपराह्न 4 जाए गृह मुतबिकी रखिले बाचस्पति सुरमा पाढ़ी। बीजेडी रो मूलभीति प्रस्ताव ग्रहण न हेबारु गृह रे हो हल्ला। गृह रो मध्यभाग को आसी बीजेडी विधायक मानय ओल्लाई करिसंती जहां फल रे बाचस्पति गृह को मुलतवी रखिसंती। ए उपरे किए अलिखित निर्देशनामा दे यह संक्रमण बारंबार मूलभीति नोटिस को बाचस्पति काहेकि ग्रहण करुना गृह बीजेडी विधायक अरुण साहू एवं गणेश्वर बेहरा उठाई। परवर्ती खबर, राजधानी को ब्लड फ्लू चिंता। कमिला कुकुड़ा मांस बेपार। ब्लड फ्लू पाई चिकेन खाइबा को डरोचंती राजधानीवासी। चिकेन बदल रे माछ ओ खासी मांस बेपार जमिछि। बुधवार दिन भुवनेश्वर बजार रे लोक माछ दुकान रे भिड़ जमाइथिबा बेले चिकेन दुकान को जाउ नथिले एवं ब्लड फ्लू बेपिबा पूर्वरु भुवनेश्वर को 15-20 टी पिकअप कुकुड़ा आसुथिबा बेले आज प्राय 5 गाड़ी आसी। परवर्ती खबर, भुवनेश्वर सालिया साहि रे पुणी बोलिला अबगारी विभागर बुलडोजर। चोर देशी मद व्यवसायी घर भांगिले प्रशासन। नीलचक्र नगर बस्ती रे अबगारी विभाग बड़ कार्य अनुष्ठान। रेड ब्लू एवं 8 जन को गिरफ्त कर 4 जन फेरल होती। 8000 लिटर पोच और 2000 लिटर मद नष्ट अबकारी विभाग कले। देशी मदर हब पाल्टी भुवनेश्वर शाड़ी साई तेज चढ़ाव होती। मद फाटी ठाब हो सुडंग भितर चली मद प्रसूति तेरे प्रश्न उठू। पुलिस और अबकारी विभाग बारंबार चढ़ाव करुते भी एत परिमाण मद किभ प्रसूति होवर्त खबर, अनुभूत है भूमिकंप झटका। भयभीत हो पड़े राजधानीवासी। आफगानिस्तान भयंकर भूमिकंप होता बेले यार प्रभाव दिल्ली और एजेन्सी जाए अनुभूति हो। रेकर्ड स्केल भूमिकंप तीव्रता 5.7 रेकर्ड कर। आफगानिस्तान समय अनुजाई सका 11:24 जाए भूकंप घटी जार प्रभाव दिल्ली पर्यटन देखाई। भूमिकंपर केन्द्रस्थल काबुल ठारु किछि मात्रा दूर रे पृथ्वी पृष्ठ ठारु 295 किलोमीटर गभीर थिबा विशेषज्ञ माने कहिछन्ती। परवर्ती खबर, देशरे केते भयंकर बेरोजगार स्थिति। 60,000 पद पई आवेदन करिछन्ती 48,00,000 प्रार्थी। 2019 मसरे योगी सरकार 69,000 शिक्षक पदवी पई नियुक्ति विज्ञापन देथिले। एथिरे मोट 4,10,000 आयस आवेदन करथिले। सेमानकु मध्यरु 1,47,000 आयस परीक्षास्त्री पास करथिले हेले नियुक्ति मिलिथिला 70,000। परवर्ती खबर, बीजेडी सरकार को 5 वर्ष प्रचार खर्च कर 452,86,00,000। गत 5 वर्ष प्रचार पई पूर्वतन बीजेडी सरकार 452,86,00,000 टंका खर्च करते। विधानसभा बीजेडी विधायक प्रशांत जगदेव प्रश्न मुख्यमंत्री मोरचरण माझी एने लिखित उत्तर रखिंट। से विज्ञापन में पांड्यान फोटो लगवाई राज्य सरकार को 15,26,91,933 टंका खर्च होता। मुख्यमंत्री मोहन माझी विधानसभा बीजेपी विधायक लक्षण बागों प्रश्न लिखित उत्तर में कहते जे प्रचार पई राजकोष विपुल खर्च कर पूर्व बीजेडी सरकार। परवर्ती खबर, सातकोशिया रे पुणी बाघ प्रकल्प। महाराष्ट्र आसीबे 16 महाबल। एनटीएस पक्षर मिलला अनुमोदन। सातकोशिया पुणी फेरब महाबल बाघ। खुब शीघ्र आरंभ हेब बाघ प्रकल्प। एथिपाई वन विभाग तरफ 5 वर्षिया योजना। 5 वर्ष प्राय 16 बाघ पर्याय क्रम सातकोशिया आसीबे। महाराष्ट्र बा जंगल बाघ मानक जेनेटिक ओडिशार बाघों सह सामाज्य रोथिबारु सेठरु से मध्यप्रदेशरु महाबल बाघ और बाघुणी आसीबे। सातकोशियारु पुणी थरे बाघ प्रकल्प आरंभ करिबाकु जातीय बाघ संरक्षण संख्या अनुमोदन देथिबे बीपीसीएफ सूचना देछन्ती। एही बाघ प्रकल्प पई एनटीएस 15 शर्त रखिछि। सबु शर्त मानि बाघ प्रकल्प चलेबाकु पीपीएस को कहिछन्ती। परवर्ती खबर, जीएसटी बैठक रे हेबो दर हार्स आलोचना। आसंता मास हेबाकु थिबा जीएसटी परिषद बैठक
ଟିକସ ହାର ହ୍ରାସ ଉପରେ ଆଲୋଚନା କରାଯିବ। ତେବେ ଟିକସ ଏବଂ ସ୍ଲାବ ପରିବର୍ତ୍ତନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମଙ୍ଗଳବାର ଦିନ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ବିଳାସ ଉପାଦାନ ପକ୍ଷରୁ କ୍ଷତିପୂରଣ ସେସ୍ ନେଇ ମଧ୍ୟ ଆଲୋଚନା କରାଯିବ। ଏହା ସେପ୍ଟେମ୍ବର 9 ବୈଠକ କିମ୍ବା ପରେ ହୋଇପାରେ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଟିକସ ହାର ହ୍ରାସ ଉପରେ ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାର ଗଠିତ ମନ୍ତ୍ରୀଗୋଷ୍ଠୀ ଗତ ସପ୍ତାହରେ ଭେଟିଥିଲେ। ପରବର୍ତ୍ତୀ ଖବର, ସାରା ଦେଶରେ 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ପାସପୋର୍ଟ ବିଭାଗ ପକ୍ଷରୁ ଏନେଇ ଆଡଭାଇଜି ଜାରି କରାଯାଇଛି। ବିଭାଗ କହିଛି ଯେ ପାସପୋର୍ଟ ସେବା ପୋର୍ଟାବଲରେ 29 ଅଗଷ୍ଟ ରାତି 8ରୁ 2 ସେପ୍ଟେମ୍ବର ସକାଳ ଯାଏଁ ଟେକ୍ନିକାଲ ମେଣ୍ଟେନାନ୍ସ କାରଣରୁ ସେବା ବନ୍ଦ ରହିବ। ଏହାକୁ ଦେଖିଲେ ଲୋକଙ୍କୁ ନୂଆ ପାସପୋର୍ଟ ବନାଗଲା ଲାଗି 5 ଦିନିଆ ଅପେକ୍ଷା କରିବାକୁ ପଡ଼ିବ। ସେଭଳି ଯଦି ଆଗରୁ ପାସପୋର୍ଟ ଲାଗି ଆବେଦନ କରିଥାନ୍ତି, ଯଦି ଏହି ଅବଧରେ କୌଣସି ତାରିଖ ପଡ଼ୁନି, ତେବେ ଏହାକୁ ବାତିଲ କରି ଏହାର ଅବଧି ବଢ଼ାଯିବ। 5 ଦିନ ଯାଏଁ ବିଭାଗରେ କୌଣସି କାର୍ଯ୍ୟ ହେବନି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ପ୍ରଚାରରେ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। ପାଣ୍ଡିଆନଙ୍କ ପ୍ରଚାରରେ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। ଗତ 5 ବର୍ଷରେ ପ୍ରଚାର ପାଇଁ ମୋଟ 452,96,00,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଆଜି ବିଧାନସଭାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ନିର୍ବାଚନ ବିଜ୍ଞାପନ ବାବଦକୁ ପାଣ୍ଡିଆନଙ୍କ ଫଟୋ ପାଇଁ ଖର୍ଚ୍ଚ ହୋଇଛି 15,26,91,000 ଟଙ୍କା। କାର୍ତ୍ତି ପାଣ୍ଡିଆନଙ୍କ 5 ଜଣ ଅଧ୍ୟକ୍ଷ ହେବା ପରେ ଖବରକାଗଜରେ ବିଜ୍ଞାପିତ ଓ ଫଟୋ ବାବଦକୁ ପୂର୍ବ ସରକାର ରାଜକୋଷରୁ ଏହି ଅର୍ଥରାଶି ଖର୍ଚ୍ଚ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଆର୍ଆଇ ଅମିନ ଖାଲି ପଡ଼ିଥିବା ପ୍ରସଙ୍ଗ। ବିଧାନସଭା ଅଧିବେଶନରେ ଆଜି ହେଉଛି 8ମ ଦିନ। ବିଧାୟକ ପ୍ରଶ୍ନ ଉତ୍ତର ରଖିଲେ ମନ୍ତ୍ରୀ। ବିଧାନସଭା ଅଧିବେଶନରେ ଆଜି ହେଉଛି 8ମ ଦିନ। ବିଧାୟକ ପ୍ରଶ୍ନ ଉତ୍ତର ରଖିଛନ୍ତି ମନ୍ତ୍ରୀ। ବିଧାୟକ ପ୍ରଶ୍ନଗୁରେ ରହିଥିବା ମନ୍ତ୍ରୀ ବିସ୍ତୀର୍ଣ୍ଣ କରି ବୁଝାଇଥିଲେ, ମୋର ସିଧା ପ୍ରଶ୍ନ, ଆଗାମୀ 5 ବର୍ଷ ଭିତରେ ରୋଜଗାର ସୃଷ୍ଟି ହେବ କି ନାହିଁ ସମସ୍ତଙ୍କୁ ସନ୍ଦେହ। ପରବର୍ତ୍ତୀ ଖବର, ଆସିଲା ଜିଓର 2 ଦମଦାର ରିଚାର୍ଜ ପ୍ଲାନ୍। ଜିଓ ସମସ୍ତଙ୍କ ଘରୋଇ ଟେଲିକମ୍ କମ୍ପାନୀ ସେମାନଙ୍କ ମୋବାଇଲ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଛନ୍ତି। ରିଚାର୍ଜ ପ୍ଲାନ୍ ମହଙ୍ଗା ପରେ ଜିଓ ଏହାର ୱେବସାଇଟ୍ରେ ଅନେକ ପ୍ଲାନ୍ ହଟାଇ ଦେଇଛି କିମ୍ବା ରିଭାଇଜ୍ କରିଛି। ଜିଓ ଏହାର କିଛି ମନୋରଞ୍ଜନ ପ୍ଲାନ୍ ଆରମ୍ଭ କରିଛି, ଯେଉଁଥିରେ ୟୁଜରମାନଙ୍କ ଅନ୍ଲିମିଟେଡ୍ କଲିଂ ଏବଂ ଡାଟା ତଥା ଓଟିଟି ଆପ୍ରେ ଫ୍ରି ସବସ୍କ୍ରିପ୍ସନ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବାସି ଅବଡ଼ା ବିକ୍ରି ବନ୍ଦ। ଆନନ୍ଦ ବଜାର ଜଗିବେ ସେନାବୃତ୍ତି କର୍ମୀ। ଆନନ୍ଦ ବଜାରରେ ବାସି ଅବଡ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସୁପର କରାମାନଙ୍କୁ ପ୍ରସାଦ ବିକ୍ରି ବାରଣ କରାଯିବ। ସେପ୍ଟେମ୍ବର 1 ତାରିଖରୁ ଆନନ୍ଦ ବଜାରରେ ଲାଗୁ ହେବ ନୂଆ ନିୟମ। ବାସି ମହାପ୍ରସାଦ ବା ଅବଡ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସେବାୟତ ବିକ୍ରି କରିପାରିବେନି ମହାପ୍ରସାଦ। ଆନନ୍ଦ ବଜାରରେ ବ୍ୟତୀତ ଶ୍ରୀମନ୍ଦିରର ଅନ୍ୟ କୌଣସି ସ୍ଥାନରେ ମହାପ୍ରସାଦ ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କତା ସୂଚନା। ଆଗାମୀ 3 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟରେ ପ୍ରବଳ ବର୍ଷା ହେବ। ସେହିପରି କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ସିଏସ୍ଟି କୋଟା କର୍ମଚାରୀ ଛାଡ଼ିବେ କି ଚାକିରି, ସୁପ୍ରିମକୋର୍ଟ ଦେଲେ ବଡ଼ ବୟାନ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କୋଟା ଅଧୀନରେ ସରକାର ଚାକିରି ଏବେ ବିପଦରେ ରହିଛି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସେମାନଙ୍କୁ ଆଶ୍ୱସ୍ତ ଆଣିଦେଇଛି। ଏହି ଲୋକମାନେ ଏସ୍ସିଏସ୍ଟି କୋଟା ଅଧୀନରେ କେନ୍ଦ୍ର ସରକାର ଏବଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଚାକିରି ପାଇଥିଲେ, କିନ୍ତୁ କର୍ଣ୍ଣାଟକ ସରକାର ଯେଉଁ ସମ୍ପ୍ରଦାୟଗୁଡ଼ିକ ଏସ୍ସିଏସ୍ଟି ବର୍ଗର ଅଟନ୍ତି ସେହି ସମ୍ପ୍ରଦାୟକୁ ବାଦ୍ ଦେଇଛନ୍ତି। ଏହି ଆଧାରରେ ଏହି କର୍ମଚାରୀମାନେ ଚାକିରି ହରାଇବା ବିପଦରେ ଥିଲେ। କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଏହି ଲୋକମାନଙ୍କ ନିଯୁକ୍ତିଦାତା ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ସେମାନଙ୍କ ସେବା କାହିଁକି ବନ୍ଦ କରାଯାଉ ନାହିଁ ବୋଲି ମଧ୍ୟ ପଚାରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ମାସ 9 ଦିନରେ ଛୁଟି ଘୋଷଣା। ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ ଓ ଅଫିସ। ଅଗଷ୍ଟ ମାସ ଅନେକ ପର୍ବ ଏବଂ ବିଶେଷ ଉତ୍ସବ ଥିଲା ଯେଉଁଥିପାଇଁ ବହୁ ସାଧାରଣ ଛୁଟି ରହିଥିଲା। ଯଦି ଆପଣ ଏହି ମାସ ନିଜ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ ସମୟ ପାଇନାହାନ୍ତି, ତେବେ ସେପ୍ଟେମ୍ବର ମାସରେ ଛୁଟି ଦିନ ଅଛି ଏବଂ ଆପଣ ଏହି ସମୟ ମଧ୍ୟରେ ଛୁଟି ଦିନର ତାଲିକା ଦେଖି ନିଜ ପାଇଁ ସମୟ ପାଇପାରିବେ। ଅବଶିଷ୍ଟ କାର୍ଯ୍ୟ ସମାପ୍ତି କରିବାକୁ ଆପଣଙ୍କ ଛୁଟିଦିନର ସୁଯୋଗ ମଧ୍ୟ ନେଇପାରିବେ। ସ୍କୁଲରୁ ଅଫିସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସମସ୍ତ ଲୋକଙ୍କ ପାଇଁ ସେପ୍ଟେମ୍ବର ମାସରେ ସମୁଦାୟ 9 ଛୁଟି ଅଛି। ସେପ୍ଟେମ୍ବର ସମୁଦାୟ 9 ଛୁଟି ଦିନ ଅଛି। ଏହି ସମୟରେ ମଧ୍ୟରେ ବ୍ୟାଙ୍କ, ବିଦ୍ୟାଳୟ ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ପରବର୍ତ୍ତୀ ଖବର, କିନ୍ତୁ ରୁଷ ଏବଂ ୟୁକ୍ରେନ ବିବାଦର ସନ୍ତୁଳନ ଆଣିବାର ମୋଦିଙ୍କ ଭୂମିକା। ରୁଷ ଏବଂ ୟୁକ୍ରେନ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୈତିକ ଉଦ୍ୟମ ବିଶ୍ୱସ୍ତରରେ ଭାରତକୁ ଏକ ନୂଆ ପରିଚୟ ଦେଇଛି। ଗତ 3 ଦଶନ୍ଧି ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ବିବାଦୀୟ ଶକ୍ତି ମଧ୍ୟରେ ସମ୍ପର୍କକୁ ସନ୍ତୁଳନ କରିବା ପାଇଁ କ୍ଷମତାକୁ ଦର୍ଶାଇଛନ୍ତି। ଏହି କାର୍ଯ୍ୟ ଉଭୟ ଦେଶ ଓ ଭାରତୀୟ ଐତିହାସିକ ସମ୍ପର୍କ ସହିତ ଶାନ୍ତି ସ୍ଥାପନକାରୀ
ଭାବରେ ମୋଦିଙ୍କ ଭୂମିକାକୁ ନେଇ ଆଶାବୃଦ୍ଧି କରିଛି। ରୁଷ ସହିତ ଭାରତର ସମ୍ପର୍କ ଶୀତଳ ଯୁଦ୍ଧ ଯୋଗୁଁ ଆରମ୍ଭ ହୋଇଥିଲା, ସେତେବେଳେ ସୋଭିଏତ ରୁଷ ୟୁନିଅନ ଏକ ଦୃଢ଼ ସହଯୋଗ ଥିଲା।